ବୁଦ୍ଧିମାନ ବ୍ୟକ୍ତି ଓ ଖଟୁଖିଆ ବେଙ୍ଗ କେବେ ଭାବିଛନ୍ତି କାହିଁକି ଆମର ଛୋଟ ଖରାପ ଅଭ୍ୟାସ ଗୁଡ଼ିକ ଧୀରେ ଧୀରେ ଆମ ଜୀବନକୁ ନଷ୍ଟ କରିଦିଏ? ସମସ୍ୟା ଆସୁଛି କିନ୍ତୁ ଆମେ ଦେଖିପାରୁନୁ। ଆଜିର ଏହି କାହାଣୀ ଆପଣମାନଙ୍କୁ ଏହାର ଗଭୀର ସତ୍ୟ ଦେଖାଇଦେବ। ଏକ ଛୋଟ ଗାଁଟି ଥିଲା। ସେ ଗାଁରେ ଗୋଟିଏ ବୁଦ୍ଧିମାନ ବୃଦ୍ଧ ରହୁଥିଲେ। ଲୋକମାନେ ତାଙ୍କୁ ଜଣେ ଚାଲୁଥିବା ଜ୍ଞାନର ପୁସ୍ତକ ବୋଲି କହୁଥିଲେ। ଏକ ଦିନ ସେ ଗାଁର ଗୋଟିଏ ଯୁବକ ତାଙ୍କ ପାଖକୁ ଆସି କହିଲା, ଗୁରୁଦେବ, ମୋ ଜୀବନର ଖରାପ ଅଭ୍ୟାସରେ ଭରି ଯାଉଛି। ମୁଁ ଜାଣେ ଏଗୁଡ଼ିକ ଖରାପ କିନ୍ତୁ ଛାଡ଼ି ପାରୁନି। ଏହି ଖରାପ ଅଭ୍ୟାସ ଗୁଡ଼ିକ ଧୀରେ ଧୀରେ ମୋତେ ନଷ୍ଟ କରିଦେଉଛି। ବୃଦ୍ଧ ସେ ଯୁବକ ଦେଖି ଶାନ୍ତ ମନ ଟିକେ ହସିଲେ ଓ କହିଲେ, ଚାଲ ତୁମକୁ କିଛି ଦେଖାଏ। ସେ ବୃଦ୍ଧ ଲୋକଟି ଗୋଟିଏ ମାଟି ପାତ୍ରରେ କିଛି ପାଣି ଭରିଲେ ଏବଂ ସେ ପାତ୍ରରେ ଗୋଟିଏ ବେଙ୍ଗକୁ ରଖିଲେ। ଏ ପାତ୍ରକୁ ଚୁଲାରେ ରଖିଦେଲେ। ଆରମ୍ଭରେ ପାତ୍ରରେ ଥିବା ପାଣି ଥଣ୍ଡା ଥିଲା, ଯାହାଦ୍ୱାରା ବେଙ୍ଗଟି ସୁବିଧାରେ ବସିଲା। କିନ୍ତୁ କିଛି ସମୟ ପରେ ପାଣି ଗରମ ହେବାକୁ ଲାଗିଲା। ବେଙ୍ଗଟି ଅଳ୍ପ ଅସୁବିଧା ଅନୁଭବ କଲା, କିନ୍ତୁ ସେ ଭାବିଲା, ଠିକ୍ ଅଛି, ଏତେ ଖରାପ ନୁହେଁ। ପାଣି ଆହୁରି ଗରମ ହେଲା ଏବଂ ବେଙ୍ଗଟି ଥରେ ଥରେ ଅସୁବିଧା ଲାଗୁଥିଲା, କିନ୍ତୁ ତାହା ସହିବା ଯୋଗ୍ୟ ଲାଗୁଥିଲା। ଶେଷରେ ପାଣି ଫୁଟିବା ଆରମ୍ଭ କଲା, ଯାହାଦ୍ୱାରା ବେଙ୍ଗଟି ବହୁତ କଷ୍ଟ ଅନୁଭବ କଲା ଏବଂ ସେହି ପାତ୍ରରୁ ବାହାରିବାକୁ ଚେଷ୍ଟା କଲା। କିନ୍ତୁ ସେ ବେଙ୍ଗଟି ବହୁତ ଡେରି କରିଦେଲା, ଯାହାଦ୍ୱାରା ସେ ବାହାରକୁ ବାହାରି ପାରିଲା ନାହିଁ। ଶେଷରେ ସେ ବେଙ୍ଗଟି ସେହି ପାତ୍ରରେ ନିଜର ବଳ ଶକ୍ତି ଶେଷ ହୋଇଗଲା ଏବଂ ସେ ବେଙ୍ଗଟି ସେହି ପାତ୍ରରେ ନଷ୍ଟ ହୋଇଗଲା। ଏହା ଦେଖି ଯୁବ ଜଣଟି ଆଶ୍ଚର୍ଯ୍ୟ ହୋଇଗଲା। ଗୁରୁଦେବ, ଏହାର ଅର୍ଥ କ'ଣ? ବୃଦ୍ଧ ଲୋକଟି ଶାନ୍ତ ସ୍ୱରରେ କହିଲେ, ଖରାପ ଅଭ୍ୟାସ ମାନେ ଗରମ ପାଣି ପରି। ସେ ଆମକୁ ଧୀରେ ଧୀରେ ନଷ୍ଟ କରନ୍ତି। ଆମେ ଆରମ୍ଭରେ ଅନୁଭବ କରିପାରୁନାହୁଁ। ଯେତେବେଳେ ବୁଝିବାକୁ ଯାଉ ସେହି ସମୟରେ ଆମେ ନିଜେ ଶକ୍ତି ଓ ବଳ ହାରି ଦେଉଛୁ। ପୁଣି କହିଲେ, ଆମେ ଏହି କାହାଣୀରୁ ଶିଖିଲେ ଯେ ଜୀବନରେ ପରିବର୍ତ୍ତନ ଆଜି କର, କାଲି ପଚାରିବା ପାଇଁ ସମୟ ନଥାଇପାରେ। ଛୋଟ ଖରାପ ଅଭ୍ୟାସ ବଡ଼ ନଷ୍ଟ, ଛୋଟ ଭୁଲ ବଡ଼ ପରିମାଣ। ନିଜର ଜୀବନର ତାପମାତ୍ରାକୁ ଧ୍ୟାନ ଦିଅ। ଜଣେ ବୁଦ୍ଧିମାନ ହେଉ, ବେଙ୍ଗ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।